ପିଲାମାନେ ଆମେ ସେଦିନ ପାଠ ଏକ ଦେଖ ଓ କହ ବିଷୟରେ ଅଳ୍ପ କିଛି ପଶୁପକ୍ଷୀଙ୍କୁ ଚିହ୍ନିଥିଲେ। ଆଜି ଆମେ ଆଉ ଅଳ୍ପ କିଛି ପଶୁପକ୍ଷୀଙ୍କୁ ଚିହ୍ନିବା। ଆଚ୍ଛା କହିଲ ପିଲେ, ଛେଳି ପରି ଦେଖାଯାଉଥିବା ଦୁଇଜଣ ହଳଦିଆ ରଙ୍ଗର ପଶୁ ଠିଆ ହୋଇଛନ୍ତି। ଜଣଙ୍କର ବଡ଼ ବଡ଼ ଶିଙ୍ଗ ଅଛି। ଶିଙ୍ଗ ଗୁଡ଼ିକ କିପରି ଦେଖାହେଉଛି କହିଲ? ଥୁଣ୍ଟା ଗଛର ଡାଳ ପରି ଦେଖାହେଉଛି। ସେ ପଶୁଟିର ନାମ କ'ଣ କହିପାରିବ? ସେ ପଶୁର ନାମ ହେଉଛି ହରିଣ। ହରିଣ ପଛକୁ ଗୋଟିଏ ଲାଲ ରଙ୍ଗର ପଶୁଟି ଠିଆ ହୋଇଛି। ତା'ର ଶିଙ୍ଗ ନାହିଁ, ଦୁଇଟି କାନ ଅଛି, ଆଉ ତା'ର ଗୋରୁ ପରି ଥମଣି ଅଛି। କହିପାରିବ ସେ ପଶୁଟିର ନାମ କ'ଣ? ସେ ପଶୁଟିର ନାମ ହେଉଛି ଘୋଡ଼ା। ଆଚ୍ଛା କହିଲ, ଏ ଯେଉଁ କଳା ରଙ୍ଗର ପଶୁଟି ଠିଆ ହୋଇଛି, ତା'ର ଚାରୋଟି ଗୋଡ଼ ଅଛି ଓ ଦେହ ସାରା ଲୋମ ଅଛି, ସେ ପଶୁଟିର ନାମ କ'ଣ କହିପାରିବ? ସେ ପଶୁଟିର ନାମ ହେଉଛି ଭାଲୁ। ତୁମେମାନେ ଭାଲୁ ଦେଖିଛ? ଭାଲୁ ପଛକୁ କେଉଁ ପକ୍ଷୀ ଠିଆ ହୋଇଛି କହିପାରିବ? ତା'ର ରଙ୍ଗ କଳା, ଆଉ ସେ କା କା କରେ। ତା'ର ନାମ କ'ଣ? ତା'ର ନାମ ହେଉଛି କାଉ, ଯିଏକି ଆମକୁ ସକାଳୁ ନିଦରୁ କା କା କରି ଉଠେଇ ଦିଏ। କାଉ ଆଗରେ ଗୋଟିଏ ଧଳା ରଙ୍ଗର ଛୋଟ ପଶୁଟି ଠିଆ ହୋଇଛି। ତା'ର ଦୁଇଟି ଲମ୍ବା ଲମ୍ବା କାନ ଅଛି। ତା'ର ନାମ କ'ଣ କହିପାରିବ? ତା'ର ନାମ ହେଉଛି ଠେକୁଆ। ଠେକୁଆ ଆଗରେ ଗୋଟିଏ ଧଳା ରଙ୍ଗର ପକ୍ଷୀଟି ଠିଆ ହୋଇଛି। ସେ ପକ୍ଷୀ ହେଲେ ମଧ୍ୟ ଉଡ଼ିପାରେ ନାହିଁ, କିନ୍ତୁ ପାଣିରେ ପହଁରିପାରେ। ତା'ର ନାମ କ'ଣ? ତା'ର ନାମ ହେଉଛି ବତକ। ଆଚ୍ଛା କହିଲ ପିଲେ, କାଉ ଆଗରେ କିଏ ଅଛି? ସେ ବହୁତ ଲମ୍ବା ଓ ତା'ର ଜିଭ ବାହାର କରି ଅଛି, ଆଉ ସେ ଶୋଇ ଶୋଇ ଚାଲେ। ତା'ର ନାମ କ'ଣ? ତା'ର ନାମ ହେଉଛି ସାପ। ତୁମେମାନେ ସାପଠୁ ସବୁବେଳେ ଦୂରେଇକି ରହିବ। ଆଚ୍ଛା କହିଲ ପିଲେ, ସାପ ଆଗରେ କିଏ ଅଛି? ସେ କେଁ କଟର ଶବ୍ଦ କରେ। ତା'ର ନାମ କ'ଣ? ତା'ର ନାମ ହେଉଛି ବେଙ୍ଗ। ତୁମେମାନେ ବେଙ୍ଗ ଦେଖିଛ? ବେଙ୍ଗ ପଛପଟେ ତା'ର ବଡ଼ ପାଟିଟିକୁ ମେଲା କରି ଶୋଇ ରହିଛି। ତା'ର ନାମ କ'ଣ କହିପାରିବ? ତା'ର ନାମ ହେଉଛି କୁମ୍ଭୀର। ତୁମେମାନେ କୁମ୍ଭୀର ଦେଖିଛ?